ଚେତନାର ଦିଗ୍ବଳୟ ଏକ ନଚିକେତାର କଣ୍ଠରୋଧ ଲେଖକ ମନୋଜ ଦାସ ଲେଖାଟି 2014 ମସିହାରେ ଲିଖିତ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ ସୁପ୍ରାଚୀନ ଗ୍ରୀକ୍ କିମ୍ବଦନ୍ତୀରେ ରହିଛି ଅଭିଶପ୍ତ ସିସିଫାସ ଉପାଖ୍ୟାନ ତାକୁ ଦିଆଯାଇଥିଲା ଏହି ଦଣ୍ଡ ଏକ ଓଜନିଆ ଶିଳାଖଣ୍ଡ ଠେଲି ଠେଲି ଉପରକୁ ଉପରକୁ ନେଇ ସେ ପର୍ବତ ଶୀର୍ଷରେ ତାକୁ ଉପସ୍ଥାପନ କରିବ ବିଚରା କଠୋର ପରିଶ୍ରମ ଯୋଗେ ଯେତେଥର ସେ ଶିଳାଖଣ୍ଡକୁ ନେଇ ପର୍ବତ ଶୀର୍ଷରେ ପହଞ୍ଚାଏ ସେତେଥର ତାହା ଗଡ଼ିଆସି ଚାଲିଆସେ ପର୍ବତର ପାଦଦେଶକୁ ସିସିଫାସର ଶ୍ରମ ଅବ୍ୟାହତ ରହିଛି ଆଜି ଏ ଉପାଖ୍ୟାନ ମନେ ପଡ଼ିବାର ହେତୁ ସମ୍ପ୍ରତି ପ୍ରକାଶିତ ସର୍ବଶିକ୍ଷା ଅଭିଯାନର ବିଶ୍ୱ ସମୀକ୍ଷା ବିବରଣୀ ଏଜୁକେସନ୍ ଫର୍ ଅଲ୍ ଗ୍ଲୋବାଲ୍ ମନିଟରିଂ ରିପୋର୍ଟ ସଂକ୍ଷେପରେ GMR ବିବରଣୀରୁ ଜଣାଯାଏ 1991ରେ ଭାରତରେ ସାକ୍ଷର ସଂଖ୍ୟା ଶତକଡ଼ା 48 ଥିଲା କିନ୍ତୁ 2006ରେ ତାହା ଶତକଡ଼ା 63କୁ ଉନ୍ନୀତ ହୋଇଥିଲା ବିଡ଼ମ୍ବନା ହେଲା ତାହା ପୁନର୍ବାର ପୂର୍ବାବସ୍ଥାକୁ ଅବନତ ହୋଇଛି କାରଣ ଜନସଂଖ୍ୟା ବୃଦ୍ଧି ସାକ୍ଷରତା ବୃଦ୍ଧି ପାଇଁ ଶ୍ରମ ସିସିଫାସର ବୃଦ୍ଧାଶ୍ରମରେ ପରିଣତ ଆଜି ଦେଶବ୍ୟାପୀ ଅସଂଖ୍ୟ ବିଦ୍ୟାଳୟ ପ୍ରତି ସମ୍ବାଦପତ୍ରରେ ଶିକ୍ଷା ଉପରେ ସାପ୍ତାହିକ ବିଶେଷାଙ୍କମାନ ଯୋଖା ହେଉଛନ୍ତି ସମ୍ମିଳନୀ ବିତର୍କ ଗ୍ରନ୍ଥ ଓ ସନ୍ଦର୍ଭ ସଂଖ୍ୟାର ଆକଳନ ସହଜ ନୁହେଁ ପୃଥିବୀର ଜନସଂଖ୍ୟାରେ ଭାରତର ପ୍ରାପ୍ତବୟସ୍କ ନିରକ୍ଷର ସଂଖ୍ୟା ଶତକଡ଼ା 37 ଭାଗ ହେବା ସତ୍ତ୍ୱେ ଶିକ୍ଷିତଙ୍କ ସଂଖ୍ୟା ମଧ୍ୟ କମ୍ ନୁହେଁ କିନ୍ତୁ ଆଜି ଶିକ୍ଷା ବୋଇଲେ ଆମେ ଯେଉଁ ବିପ୍ତିକୁ ବୁଝାଉ ସେ ଅର୍ଥରେ ଶିକ୍ଷିତ ସଂଖ୍ୟାରେ ଯଥେଷ୍ଟ ଅଭିବୃଦ୍ଧି ହେଲେ ମଧ୍ୟ ଆମର ସାମାଜିକ ନିରାପତ୍ତା ମାନସିକ ସ୍ୱାସ୍ଥ୍ୟ ଏବଂ ଶାନ୍ତି ଓ ସ୍ୱଚ୍ଛନ୍ଦ୍ୟର ମାତ୍ରାରେ ଉନ୍ନତି ହେବାର କୌଣସି ଆଶା ନାହିଁ ଆଜି ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନ ଏକ ପ୍ରକାର ଶିଳ୍ପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ଏହି ଶିଳ୍ପ ଶିକ୍ଷିତ ନାମରେ ଯାହା ଉତ୍ପାଦନ କରୁଛି ତାହା ପ୍ରାୟତଃ ଏକ ବୈଚିତ୍ର୍ୟହୀନ ଯାନ୍ତ୍ରିକ ପ୍ରାଣୀ ସେ ପ୍ରାଣୀର ଆଭିମୁଖ୍ୟ ହେଲା ପ୍ରତିଯୋଗିତାରେ ସାମିଲ ହେବା ଏବଂ ସୁଖର ମରିଚିକା ପଛରେ ଧାବମାନ ହୋଇ ଦିନେ ଟଲଷ୍ଟୟଙ୍କ ବିଖ୍ୟାତ କେତେ ଜାଗା ଜଣଙ୍କର ଲୋଡ଼ା କାହାଣୀର ଚରିତ୍ର ଭଳି ମରିଚିକାକୁ ଆଲିଙ୍ଗନ କରିବା ପାଇଁ ଆହୁରି ଟିକିଏ ଅଧିକ ଆହୁରି ଟିକିଏ ମାତ୍ରାଧିକ ଏମିତି ଭାବରେ ଦୌଡ଼ି ଦୌଡ଼ି ସୂର୍ଯ୍ୟାସ୍ତ ବେଳେ ତଳେ ପଡ଼ିଯାଇ ସ୍ୱୟଂ ଅସ୍ତମିତ ହେବା ଏ ଲେଖକ ଜାଣେ ସଭିଏଁ ଏହି ଛାଞ୍ଚର ଅନ୍ତର୍ଭୁକ୍ତ ନୁହନ୍ତି ବାହାରକୁ ଏକ ହିଁ ଯାନ୍ତ୍ରିକ ଦୌଡ଼ର ଅନ୍ତର୍ଭୁକ୍ତ ହେଲେ ମଧ୍ୟ ଅନେକଙ୍କର ଆନ୍ତର୍ଜୀବନ ରହିଛି ଅନେକେ ଏହି ଗଡ଼ାଳିକା ପ୍ରବାହର ଏକ ବିପରୀତ ଧାରା ନିଜ ନିଜ ଅନୁଭୂତିରେ ଏବଂ ଜୀବନ ଦର୍ଶନରେ ଅନୁସରଣ କରନ୍ତି ସାମୂହିକ ସାମାଜିକ ଜୀବନ ସହ ସାଲିସ କରିବା ସତ୍ତ୍ୱେ ନିଜ ନିଜର ସ୍ୱାତନ୍ତ୍ର୍ୟ ଅଘୋଷିତ ବିନୟବୋଧ ଏବଂ ସୂକ୍ଷ୍ମ ଅର୍ଥରେ ସ୍ୱାଭିମାନ ବଜାୟ ରଖନ୍ତି କିନ୍ତୁ ସେମାନେ ଏହା କରନ୍ତି ସେମାନଙ୍କ ପ୍ରାପ୍ତ ଶିକ୍ଷାର ଆଶୀର୍ବାଦରୁ ନୁହେଁ ଶିକ୍ଷା ସତ୍ତ୍ୱେ ଚେତନାର ସୂକ୍ଷ୍ମ ପର୍ଯ୍ୟାୟର ପ୍ରଭାବରେ ଆଜିର ଶିକ୍ଷାକୁ ବିଦ୍ୟାର ପ୍ରତିଶବ୍ଦ ଭାବେ ଗ୍ରହଣ କରାଯାଇପାରେ ନା ବିଦ୍ୟାର ଏକମାତ୍ର ଏବଂ ଅନତିକ୍ରମ୍ୟ ସଂଜ୍ଞା ହେଲା ଯାହା ଆମକୁ ମୁକ୍ତ କରେ ସା ବିଦ୍ୟା ୟା ବିମୁକ୍ତଏ ମୁକ୍ତ କରେ ଅବିଦ୍ୟାରୁ ଅଜ୍ଞାନରୁ ଆଜିର ଶିକ୍ଷା ଆମକୁ ଅଧିକରୁ ଅଧିକ ବନ୍ଧନ ଭିତରକୁ ଠେଲି ନେଇଯାଏ ଆମର ପ୍ରଚଳିତ ଧାରଣାରେ ଶିକ୍ଷା ବୋଇଲେ ସାକ୍ଷରତାରୁ ଆରମ୍ଭ କରି ବୈଷୟିକ ପାଠ୍ୟକ୍ରମରେ ସିଦ୍ଧି କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସାଫଲ୍ୟ ଅଥବା ଜୀବିକା ନିର୍ବାହ ତଥା ସମୃଦ୍ଧି ନିମନ୍ତେ ଅନ୍ୟ କୌଣସି ମାର୍ଗରେ ତାଲିମ ପ୍ରାପ୍ତି କିନ୍ତୁ ଜ୍ଞାନ ସମୃଦ୍ଧ ପ୍ରାଚୀନ ଭାରତରେ ସାକ୍ଷରତା ବିଦ୍ୟା ଲାଭ ନିମନ୍ତେ ଅନିବାର୍ଯ୍ୟ ନଥିଲା ବେଦ ବେଦାନ୍ତ ଯୁଗରେ ବିଦ୍ୟାର୍ଥୀ ନିମନ୍ତେ ନିଜର ସ୍ମୃତିପଟ ହିଁ ଥିଲା ସିଲଟ ବା କାଗଜ ବିଦ୍ୟାର ଦୁଇ ଧାରା ଅର୍ଜିତ ବା ଆହରିତ ବିଦ୍ୟା ଏବଂ ଉପଲବ୍ଧ ବିଦ୍ୟା ଉପଲବ୍ଧ ବିଦ୍ୟା ନିମନ୍ତେ ଖାଲି ଯେ ଲେଖାଲେଖିର ଆବଶ୍ୟକତା ନଥିଲା ସେତିକି ନୁହେଁ
ଅଭିବ୍ୟକ୍ତିର ଆବଶ୍ୟକତା ମଧ୍ୟ ନଥିଲା, ଆଜି ମଧ୍ୟ ନାହିଁ। ତାହା ଚେତନାର ବିସ୍ତୃତି ରୂପେ, ଚେତନାରେ ଅନନୁଭୂତ ପୂର୍ବ ସ୍ପନ୍ଦନ ବା ଅନୁଭୂତ ଅଗ୍ରଗତି ରୂପେ କେବଳ ମାତ୍ର ବିଦ୍ୟାର୍ଥୀ ପାଇଁ ଜ୍ଞାତ ହେଉଥିଲା। ଅର୍ଜିତ ବା ଆହରିତ ବିଦ୍ୟା ସ୍ମୃତିରେ ହିଁ ଲିପିବଦ୍ଧ ହୋଇ ରହୁଥିଲା। ଚାରି ବେଦଠୁ ଆରମ୍ଭ କରି ଜ୍ୟୋତିର୍ବିଜ୍ଞାନ, ଗଣିତ, ଆୟୁର୍ବେଦ, ଯୋଗଶାସ୍ତ୍ର ପ୍ରଭୃତି ବିଦ୍ୟାର ଯାବତୀୟ ବିଭବ ସ୍ମୃତିଭୁକ୍ତ ତଥା ମୁଖସ୍ଥ ହୋଇ ରହୁଥିଲା। କେତେ ଶତାବ୍ଦୀ ପରେ ଯାଇ ସେସବୁ ତାଳପତ୍ର ବା ଭୁର୍ଜପତ୍ରରେ ପାଠ୍ୟ ରୂପେ ଉପସ୍ଥାପିତ ହେଲା। ମହିଳା ରୂପ ନଗରୀର ରାଜପୁତ୍ରମାନଙ୍କୁ କୌଣସି ଶିକ୍ଷକ ବଶୀଭୂତ କରିପାରିଲେ ନାହିଁ। ଗତାନୁଗତିକ ଶିକ୍ଷାଦାନ ରୀତି ବିରୋଧରେ ସେମାନଙ୍କ ବିଦ୍ରୋହ। ମନ୍ତ୍ରୀ ଓ ନିମନ୍ତ୍ରିତ ସଜ୍ଜନବୃନ୍ଦଙ୍କ ପରାମର୍ଶ ଅନୁସାରେ ରାଜା ମହାପଣ୍ଡିତ ବିଷ୍ଣୁ ଶର୍ମାଙ୍କ ହାତରେ ରାଜପୁତ୍ରମାନଙ୍କ ଶିକ୍ଷା ଦାୟିତ୍ୱ ନ୍ୟସ୍ତ କଲେ। ବିଷ୍ଣୁ ଶର୍ମା ରାଜପୁତ୍ରମାନଙ୍କୁ ପଞ୍ଚତନ୍ତ୍ର ନାମରେ ବିଦିତ ଅମର କାହାଣୀମାଳା ଶୁଣାଇ କିପରି ଶିକ୍ଷିତ କରିପାରିଲେ ସେ କିମ୍ବଦନ୍ତୀ ନିଶ୍ଚୟ ପାଠକମାନଙ୍କୁ ଉତ୍ତମ ରୂପେ ଜଣା। ମନସ୍ତତ୍ଵ, କୂଟନୀତି, ଶାସନତନ୍ତ୍ର, ନୀତି ନିୟମ, ଆଚାର ବ୍ୟବହାର ଯାହା ଶିଖିଲେ ଜଣେ ରାଜପୁତ୍ର ପରବର୍ତ୍ତୀ କାଳରେ ରାଜ୍ୟ ଶାସନ କରିପାରିବ, ସେ ସମସ୍ତ ବିଦ୍ୟା ମହାପଣ୍ଡିତ କେତେ ଶହ କାହାଣୀ ମାଧ୍ୟମରେ ହିଁ ରାଜପୁତ୍ରମାନଙ୍କର ହୃଦୟଙ୍ଗମ କରାଇଦେଲେ। ସେମାନଙ୍କୁ ରାଜାଙ୍କ ଛାମୁରେ ଉପସ୍ଥାପନ କରି ସେମାନେ ଶିକ୍ଷିତ ବୋଲି ଘୋଷଣା କଲେ ସେ ଅପୂର୍ବ ଶିକ୍ଷାଦାତା। ରାଜକୁମାରମାନେ ଆଜିର ଅର୍ଥରେ ସାକ୍ଷର ହେଲେ କି ନାହିଁ ସେ କଥା ଜଣାନାହିଁ। ସେମାନଙ୍କୁ ପଣ୍ଡିତେ ଲେଖିବାରେ ଅଭ୍ୟସ୍ତ କରାଇବାର କୌଣସି ସୂଚନା ନାହିଁ। ଅବଶ୍ୟ ନାନା ବିଷୟରେ ଜ୍ଞାନାର୍ଜନ ଉତ୍ତରୁ ରାଜପୁତ୍ରମାନେ ଆପଣ ଛାଏଁ ଆଗ୍ରହୀ ହୋଇ ଲେଖିବା ଓ ପଢ଼ିବାରେ ସର୍ବନିମ୍ନ ଯୋଗ୍ୟତା ଅର୍ଜନ କରିଥିବେ ବୋଲି ଆମେ ଆଶା କରିବା। କିନ୍ତୁ ଯାହା ଉଲ୍ଲେଖଯୋଗ୍ୟ ତାହା ହେଲା, ବିନା ଲେଖାପଢ଼ାରେ ମଧ୍ୟ ଜଣଙ୍କ ଭିତରେ ସାଧାରଣ ଜ୍ଞାନ ତଥା ମହତ୍ତର ଜ୍ଞାନ ବିକଶିତ ହୋଇପାରେ। ଅପରପକ୍ଷରେ ପର୍ଯ୍ୟାପ୍ତ ଶିକ୍ଷା ଓ ତାଲିମ ସତ୍ତ୍ୱେ ଜଣଙ୍କ ଭିତରେ ଅଜ୍ଞାନ ରହିପାରେ ବଳବତ୍ତର। ଶିକ୍ଷାର ଆଭିମୁଖ୍ୟ ସମ୍ପର୍କରେ ଆଜିକାଲି ପତ୍ରପତ୍ରିକାମାନଙ୍କରେ ଏତେ ଆଲୋଚନା ହେଉଛି, କମିଶନ ପରେ କମିଶନ ଏତେ ସିଦ୍ଧାନ୍ତ ପରିବେଷଣ କରୁଛନ୍ତି ଯେ ଏ ଲେଖାକୁ ସେ ତାଲିକାରେ ଅନ୍ତର୍ଭୁକ୍ତ କରିବାର ଅଭିପ୍ରାୟ ଏ ଲେଖକର ନାହିଁ। ଏ ଲେଖକର ବକ୍ତବ୍ୟ ଅତି ସାଧାରଣ। ଶିକ୍ଷା ଆମକୁ ଜୀବନର ରହସ୍ୟ ଉଦ୍ଘାଟନ ଦିଗରେ ବ୍ରତି କରୁ ବା ନ କରୁ, ସତ୍ୟର ସନ୍ଧାନ ନିମନ୍ତେ ଉତ୍ସାହ ପ୍ରଦାନ କରୁ ବା ନ କରୁ, ଅନ୍ତତଃ ଆମର ମାନବିକ ଗୁଣତକ ଅପହରଣ କରି ନ ନେଉ। ଆଶା ନିମ୍ନ ବର୍ଣ୍ଣିତ ବ୍ୟାପାରଟି ଏ ଲେଖକର ବକ୍ତବ୍ୟ ସ୍ପଷ୍ଟ କରିଦେବ। ଭାରତର କୌଣସି ଏକ ଗ୍ରାମ, ଭଦ୍ରଲୋକଙ୍କ ନାମ ଧରନ୍ତୁ ବିନାୟକ ବାବୁ, ବୃତ୍ତିରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ତାଙ୍କ ପରଲୋକଗତ ପିତା ଥିଲେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ଶିକ୍ଷା ହିଁ ଚେତନାର ବିକାଶ ନିମନ୍ତେ, ସଦ୍ଗୁଣର ସ୍ଫୁଟନ ନିମନ୍ତେ ସର୍ବାଧିକ ଅବଦାନ ଦେଇପାରେ। ଏହି ସଂସ୍କାର ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ବିନାୟକ ବାବୁ। ବିନାୟକ ବାବୁଙ୍କ ପିତା ହଠାତ୍ ପକ୍ଷାଘାତରେ ଆକ୍ରାନ୍ତ ହେଲେ। ସଦ୍ୟ ବିବାହିତ ବିନାୟକ ବାବୁଙ୍କ ପତ୍ନୀ ପୁତ୍ର ସନ୍ତାନଟିଏ ଜନ୍ମ ଦେଇ ପରପାରିକୁ ପ୍ରସ୍ଥାନ କଲେ। ସେତିକିବେଳେ ବିନାୟକ ବାବୁଙ୍କର ଦୂରାନ୍ତରର ଏକ ବିଦ୍ୟାଳୟକୁ ବଦଳି ହେଲା। ମାତୃହରା ସନ୍ତାନ ଏବଂ ଅଚଳ ପିତାଙ୍କୁ ଛାଡ଼ି ସେ ଯାଇପାରିନଥାନ୍ତେ। ପ୍ରାଥମିକ ଶିକ୍ଷକମାନଙ୍କ ଦରମା ଯଥେଷ୍ଟ ମାତ୍ରାରେ ବୃଦ୍ଧି ଲାଭ କରିବାର ସମୟ ଆଗତପ୍ରାୟ, କିନ୍ତୁ ଇସ୍ତଫା ଦେବା ଛଡ଼ା ବିନାୟକ ବାବୁଙ୍କର ଗତ୍ୟାନ୍ତର ନଥିଲା। ପଡ଼ୋଶୀ ଗାଁରୁ ବିଧବା ଭଉଣୀଟିଏ ଆସି କିଞ୍ଚିତ ସହାୟତା ଦିଏ, କିନ୍ତୁ ବିପୁଳ ଶ୍ରମ ସ୍ୱୀକାର କରିବାକୁ ପଡ଼େ ବିନାୟକ ବାବୁଙ୍କୁ। ପିତାଙ୍କର ପରଲୋକ ହେଲା। ପୁଅ ପାଇଁ ସେ ଏକାଧାରାରେ ପିତାମାତା ତଥା ଶିକ୍ଷକ। ପୁଅଟିକୁ ସେ ଶିକ୍ଷିତ କରିବେ ସେ ଦିଗରେ ସେ ପ୍ରାଣପାତ ପ୍ରଚେଷ୍ଟା ଜାରି ରଖିଥାନ୍ତି। ଅକ୍ଳାନ୍ତ ପରିଶ୍ରମ କରି ଆଖପାଖର ବିତ୍ତବାନ ପରିବାରମାନଙ୍କରେ ଗୃହଶିକ୍ଷକ ରୂପେ କାର୍ଯ୍ୟ କରି ଉପାର୍ଜନ କରୁଥାନ୍ତି। ନିଜେ ଅର୍ଦ୍ଧାହାରରେ ରହି ପୁଅ ପାଇଁ ସୁଖାଦ୍ୟ ପ୍ରସ୍ତୁତ କରୁଥାନ୍ତି। ସେସବୁର ବିବରଣୀ ଦୀର୍ଘ ହେବ। ଆନନ୍ଦର କଥା, ପୁଅଟି ଯେମିତି ବୁଦ୍ଧିମାନ ସେମିତି ବିବେକୀ ତଥା କଠୋର ପରିଶ୍ରମୀ। ସେ ଯେତିକି ଯେତିକି ବଡ଼ ହେଉଥାଏ ସେତିକି ମାତ୍ରାରେ ବୁଝୁଥାଏ ବାପା ତାର କେଡ଼େ ମହତ୍ ଲୋକ।
ସାଙ୍ଗସାଥୀଙ୍କ ଆଗରେ କହୁଥାଏ, ବାପାକୁ ସୁଖରେ ରଖିବା ତାଙ୍କ ବୃଦ୍ଧାବସ୍ଥାରେ ତା ଜୀବନର ଏକ ବିଶେଷ ବ୍ରତ। ପୁଅ ବିଶ୍ୱବିଦ୍ୟାଳୟରେ ବିଶେଷ କୃତିତ୍ୱ ପ୍ରଦର୍ଶନ କଲା। ଏକ ଶିଳ୍ପାନୁଷ୍ଠାନ ଦ୍ୱାରା ଆୟୋଜିତ ପ୍ରତିଯୋଗିତାରେ ପ୍ରଥମ ହୋଇ ସେ ପ୍ରତିଷ୍ଠାନ ଦ୍ୱାରା ବିଦେଶକୁ ପ୍ରେରିତ ହେଲା ତାଲିମ ପାଇଁ। ପ୍ରତ୍ୟାବର୍ତ୍ତନ ଅନ୍ତେ ଯେଉଁ ଚାକିରିରେ ବାହାଲ ହେଲା ଏବଂ ଯେଉଁ ପରିମାଣର ଦରମା ରାଶି ଆଣି ପିତାଙ୍କ ଆଗରେ ପୈଠ କରି ତାଙ୍କୁ ପ୍ରଣାମ କଲା, ବିନାୟକ ବାବୁଙ୍କ ପାଇଁ ତାହା ଅବିଶ୍ୱାସ୍ୟ। ସେ ପୁଲକର ଆତିଶର୍ଯ୍ୟରେ ଚେତା ହରାଇଥାନ୍ତେ। ପୁଅକୁ ଲୁଚାଇ ସେ ନିଜ କୋଠରୀ ଭିତରେ ବହୁତ କାନ୍ଦିଲେ। କୃତଜ୍ଞତାରେ ଆନନ୍ଦରେ ପୁଅର କୃତିତ୍ୱ ଦେଖିବାକୁ ପତ୍ନୀ ନଥିବାର ସୂଚନା ଯୋଗୁଁ ବାପା ଓ ପୁଅ ଆସି ରହିଲେ ମହାନଗରୀରେ। ପୁଅର ବିବାହ ସକାଶେ ଇତିମଧ୍ୟରେ ନାନା ସ୍ଥାନରୁ ପ୍ରସ୍ତାବ ଆସିଲା। ପୁଅର ସ୍ୱଭାବ ଚରିତ୍ର ସମ୍ପର୍କରେ ସୁନାମ ପରିବ୍ୟାପ୍ତ ହୋଇଥିଲା। ବର୍ତ୍ତମାନ ତାର ଆର୍ଥିକ ସଙ୍ଗତି ମଧ୍ୟ ଅନ୍ୟମାନଙ୍କ ଆଗରେ ଏକ ଲୋଭନୀୟ ନିମନ୍ତ୍ରଣ। କନ୍ୟା ମନୋନୟନ କିନ୍ତୁ ପୁଅ ବାପାଙ୍କ ଉପରେ ହିଁ ନ୍ୟସ୍ତ କଲା। ବାପାଙ୍କର ଥିଲେ ଜଣେ ଅନ୍ତରଙ୍ଗ ବନ୍ଧୁ, ତାଙ୍କରି ସମସାମୟିକ ଅବସରପ୍ରାପ୍ତ ଜଣେ ଶିକ୍ଷକ, ନାମଟି ଧରନ୍ତୁ ଜଗଦୀଶ ବାବୁ। ବିନାୟକ ବାବୁ ତାଙ୍କୁ ଯାହା ଏକାନ୍ତରେ କହିଲେ ତାର ମର୍ମ ଏଇଆ। ସବୁ କନ୍ୟା ତାଙ୍କୁ ତାଙ୍କ ନିଜ ଝିଅ ଭଳି ଲାଗୁଛନ୍ତି। ସେ କାହାକୁ ପସନ୍ଦ କରିବେ ଅନ୍ୟମାନଙ୍କୁ ବାତିଲ କରି? ତେବେ ସେ ପୁରୁଣା କାଳିଆ ଲୋକ, ସେ ଯେଉଁ କନ୍ୟାଟିର ସପକ୍ଷରେ ରାୟ ଦେଲେ ତାର ପିତା ଜଣେ ପ୍ରଭୁତ ବିତ୍ତଶାଳୀ ବ୍ୟକ୍ତି। ଜଗଦୀଶ ବାବୁଙ୍କର ଏ ଲେଖକ ଆଗରେ ବ୍ୟାଖ୍ୟା ହେଲା, ବିନାୟକ ମନେ କଲା ପୁଅର ତ ସରକାରୀ ଚାକିରି ନୁହେଁ, ଆଜି ଅଛି, ହୁଏତ କାଲିକି ନଥିବ, ବଡ଼ ଲୋକ ଶ୍ୱଶୁରଟି ହେବ ତାର ଜୀବନ ବୀମା। ବିବାହ ହୋଇଗଲା। ଶ୍ୱଶୁରଙ୍କଠାରୁ ମିଳିଲା ସହରର ସର୍ବାଧିକ ସମ୍ଭ୍ରାନ୍ତ ଅଞ୍ଚଳରେ ଖଣ୍ଡିଏ ସ୍ଥାନ। ଶ୍ୱଶୁର ଘରଟିଏ ତୋଳିଦେବାକୁ ମଧ୍ୟ ପ୍ରସ୍ତୁତ ଥିଲେ, କିନ୍ତୁ ବିନାୟକ ବାବୁ ମନା କଲେ। ତାଙ୍କ ଗାଁ ସେତେବେଳକୁ ଗୋଟାଏ ବଜାରରେ ରୂପାନ୍ତରିତ, ଜମିଜମାର ମୂଲ୍ୟ ବହୁତ। ସେ ବିକ୍ରି କରିଦେଲେ ନିଜ ଘର ଏବଂ ଡିହ। ତାଙ୍କରି ତଦାରଖରେ ପୁଅର ନୂଆ ଘର ନିର୍ମାଣ ହେଲା। ବିପୁଳ ଉତ୍ସାହରେ ଦିନେ ବିନାୟକ କହିଲେ ଜଗଦୀଶଙ୍କୁ, ବାପା ଦିନେ ମରିଯାଇଥିଲେ, ପୁରୁଣା ଘର ବି ସେମିତି ମରିଗଲା ବୋଲି ଜାଣ, ଏ ନୂଆ ଘର ମୋର ଦ୍ୱିତୀୟ ସନ୍ତାନ। ଘରଟି ବାସ୍ତବିକ ଚମତ୍କାର। ଆହୁରି ଚମତ୍କାର ବିନାୟକ ବାବୁଙ୍କ ଯତ୍ନରେ ବିକଶିତ ଘର ଚତୁର୍ଦ୍ଦିଗର ଉଦ୍ୟାନ। ବହୁ ଅତ୍ୟନ୍ତ ସୌଜନ୍ୟପରାୟଣା, ଶିକ୍ଷିତା, କର୍ମଠା ଏବଂ ସର୍ବୋପରି ଦାୟିତ୍ୱ ସମ୍ପନ୍ନା। ଶ୍ୱଶୁରଙ୍କ ସେବା ଯତ୍ନରେ କୌଣସି ତ୍ରୁଟି ହେବା ତ ଦୂରର କଥା। ସେସବୁର ବାହୁଲ୍ୟରେ ବିନାୟକ ମଧ୍ୟେ ମଧ୍ୟେ ଅଣନିଶ୍ୱାସୀ ହୋଇପଡ଼ୁଥିଲେ। ଉଦ୍ୟାନକୁ ନେଇ ସେ ଅନୁଭବ କରୁଥିଲେ ସ୍ୱର୍ଗ ସୁଖ। ଦ୍ୱିତୀୟ ସ୍ୱର୍ଗ ତାଙ୍କ ଆୟତ୍ତକୁ ଆସିଲା ତାଙ୍କ ନାତି ରୂପେ। ସୁଖର ଜୀବନ ଆଉ କାହାକୁ କହନ୍ତି? ଯୋଗ୍ୟ ପୁତ୍ର, ବିବେକୀ ବୋହୁ, ବିଳାସପୂର୍ଣ୍ଣ ବାସସ୍ଥାନ ଓ ଜୀବନଶୈଳୀ ତଥା ଆନନ୍ଦର ଦୁଇ ଦୁଇଟି ଅବଲମ୍ବନ, ଉଦ୍ୟାନ ଏବଂ ନାତି। ଦିନ ଗଡ଼ିଯାଏ। ପୁଅ ନିଜ ଶ୍ରମ ଓ ପ୍ରଭାବରେ ତା ସଂସ୍ଥାରେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଯାଏ, ତେବେ ପରିବାର ପାଇଁ ସମୟ ଦେଇପାରୁନଥାଏ, କିବା ପ୍ରୟୋଜନ? ବହୁ ଇତିମଧ୍ୟରେ ସମାଜରେ ଜଣେ ନେତ୍ରୀ, ନାନାଦି ମାଙ୍ଗଳିକ ପ୍ରତିଷ୍ଠାନରେ ତାର ସମ୍ପୃକ୍ତି, ଉଭୟ ପୁତ୍ର ଏବଂ ପୁତ୍ରବଧୂ ବଦାନ୍ୟ, ବହୁ ସାଂସ୍କୃତିକ ପ୍ରତିଷ୍ଠାନ ସେ ଦୁହିଁଙ୍କ ଦ୍ୱାରା ଅନୁଗୃହୀତ। ଶ୍ୱଶୁରଙ୍କ ହାତରେ ପୁଅକୁ ନ୍ୟସ୍ତ କରି ବହୁ ମଧ୍ୟ ଅଧିକରୁ ଅଧିକ ସମୟ ସମାଜ ସେବାରେ ଅତିବାହିତ କରୁଥାନ୍ତି। ଘରେ ପରିଚାରକ ପରିଚାରିକାଙ୍କ ଅଭାବ ନାହିଁ। ନବାଗତ ସନ୍ତାନର ନାମ ଧରନ୍ତୁ ବାପୁ। ସେ ଅଦୂରବର୍ତ୍ତୀ ପ୍ରାକ୍ ବିଦ୍ୟାଳୟ ବା ପ୍ରି ସ୍କୁଲରେ ଭର୍ତ୍ତି ହେଲା। ବିନାୟକ ଯାଇ ସମଗ୍ର ସମୟ ସେ ବିଦ୍ୟାଳୟ ଆଖପାଖରେ ରହନ୍ତି, ତାକୁ ଘରକୁ ନେଇ ଆସନ୍ତି। ବାପୁର ପ୍ରକୃତ ଶିକ୍ଷକ ହେଲେ ବିନାୟକ। ସେ ତାକୁ ରାମାୟଣ ମହାଭାରତର କାହାଣୀ କହନ୍ତି। କେତେ ମହତ ଆଦର୍ଶ, ସ୍ୱାର୍ଥ ତ୍ୟାଗ, ସତ୍ସାହସ, ସତ୍ୟବାଦିତା ଭଳି ଗୁଣର ଦୃଷ୍ଟାନ୍ତମାନ ତା ଆଗରେ ଉପସ୍ଥାପନ କରନ୍ତି। ବାପୁର ବାପା ସେତେବେଳେ ଅଧିକାଂଶ ଦିନ ଦେଶ ବିଦେଶ ଗସ୍ତରେ ଥାନ୍ତି। ଜନନୀ ସନ୍ଧ୍ୟାବେଳେ ପୁଅକୁ ଆଦର କରନ୍ତି,
ପୁଅ କିନ୍ତୁ ଜେଜେଙ୍କ ଠାରୁ ବିଚ୍ୟୁତ ହେବାର ପସନ୍ଦ ନାହିଁ। ସମୟ ବହମାନ। ହଠାତ୍ ଦିନେ ବିନାୟକ ଅସୁସ୍ଥ ହୋଇପଡ଼ିଲେ, ଷ୍ଟ୍ରୋକ୍। ପୁଅ ଦିଲ୍ଲୀରୁ ଯେତେ ଶୀଘ୍ର ସମ୍ଭବ ବିମାନ ଯୋଗେ ପ୍ରତ୍ୟାବର୍ତ୍ତନ କଲେ। ସବୁଠାରୁ ନିର୍ଭରଯୋଗ୍ୟ ଆରୋଗ୍ୟ ନିକେତନରେ ଡିଲକ୍ସ କୋଠରୀରେ ରହି ବିନାୟକ ବାବୁ ଚିକିତ୍ସିତ ହେଲେ। କ୍ରମେ ଅଙ୍ଗ ପ୍ରତ୍ୟଙ୍ଗ ସଚଳ ହେଲା, କ୍ରମେ ତାଙ୍କ ବୋଧଶକ୍ତି ସ୍ୱାଭାବିକ ହେଲା। ଯେଉଁ ଦୁଃସହ ଅଭାବଟି ସେ ଅନୁଭବ କରୁଥିଲେ, ବର୍ତ୍ତମାନ ତାହା ତାଙ୍କ ଚେତନାରେ ସ୍ପଷ୍ଟ ହେଲା। ବାପୁର ସାନ୍ନିଧ୍ୟ। ପୁଅ ବୋହୁ ପ୍ରାୟ ସବୁଦିନ ଆସନ୍ତି, ବାପୁ କ୍ୱଚିତ୍ କେବେ ଆସେ। ତାକୁ ସବୁଦିନ ନ ଆଣିବାର କାରଣ ପଚାରନ୍ତେ, ସେ ଯେଉଁ ଉତ୍ତର ପାଉଥିଲେ ତାର ମର୍ମ ହେଲା, ସେ ତାଙ୍କ ସହ କିଛି ସମୟ ବିତାଇ ଯେତେବେଳେ ବାପା ମା ସହ ଫେରିଯାଏ, ବହୁ ସମୟ ମନ ବିଷଣ୍ଣ କରି ରହେ। ସେ ଜେଜେଙ୍କୁ ସେମିତି ଏକୁଟିଆ ଛାଡ଼ିଯିବାକୁ ଚାହେଁନା, କିନ୍ତୁ ଅତି ଭଦ୍ର ପିଲା, କାନ୍ଦେ, ପ୍ରତିବାଦ କରେ ନା। ଗର୍ବ ଓ ଆନନ୍ଦରେ ବିନାୟକଙ୍କ ନୟନ ସଜଳ ହେଲା। ମୁଁ କେବେ ଘରକୁ ଯିବି, ବିନାୟକ ଦିନେ ପ୍ରଶ୍ନ କଲେ। ସେଦିନ ଜଗଦୀଶ ବସିଥିଲେ ତାଙ୍କ ଶଯ୍ୟା ପାଖରେ। ଆଉ 10 ଦିନ ପରେ ଉତ୍ତର ମିଳିଲା। ସେତେବେଳକୁ ସେ ଆରୋଗ୍ୟ ନିକେତନରେ ପ୍ରାୟ 5 ମାସ ଅତିବାହିତ କଲେଣି। ମଧ୍ୟ ମଧ୍ୟ ଜଗଦୀଶ ଆସନ୍ତି, ନହେଲେ ସେ ପ୍ରାୟ ଏକାକୀ। ଆଉ ମାତ୍ର 10 ଦିନଟି, ବାପୁକୁ କହିବ, ତାପରେ ମୁଁ ତ ଗୋଟାକ ପଣେ ତାର, ଆନନ୍ଦରେ କହିଲେ ବିନାୟକ। ପୁତ୍ର ଓ ପୁତ୍ରବଧୂ ଯେତିକି ବାଧ୍ୟତାମୂଳକ ମାତ୍ରାରେ ହସିଲେ, ତାହା ତାଙ୍କ ଆନନ୍ଦର ପ୍ରତିଫଳନ ନୁହେଁ। ଦୁହେଁ ପରସ୍ପର ଚାହା ଚାହିଁ ହେଲେ। ବିନାୟକ ସେସବୁ ଲକ୍ଷ୍ୟ କରିନଥିବେ, ଏହା ଜଗଦୀଶ ବାବୁଙ୍କ ମନ୍ତବ୍ୟ, ବିବରଣୀ ଦୀର୍ଘ କରୁନାହିଁ। 10 ଦିନ ବିତିଗଲା। ବୃଦ୍ଧ ବିନାୟକଙ୍କ ଆଗ୍ରହ ଏବଂ ଆନନ୍ଦ ବଢ଼ି ବଢ଼ି ଚାଲିଥାଏ। ଆରୋଗ୍ୟ ନିକେତନରେ କର୍ମଚାରୀମାନଙ୍କ ଠାରୁ ଜଗଦୀଶ ଯାହା ଜାଣିଲେ, ଶେଷ କେତେଦିନ ସେ ସବୁ କଥାରେ ହସୁଥାନ୍ତି। 11 ଦିନ ପୁତ୍ର ଓ ପୁତ୍ରବଧୂ ଆସି ଉପସ୍ଥିତ ହେଲେ। ସନ୍ଧ୍ୟା ଆଗତ। ସେମାନେ ଆରୋଗ୍ୟ ନିକେତନରୁ ପିତାଙ୍କୁ ନେଇଯିବା ବାବଦରେ ସମସ୍ତ ଗତାନୁଗତିକ କାର୍ଯ୍ୟ ଶେଷ କରି ତାଙ୍କ କକ୍ଷକୁ ଆସିବା ବେଳକୁ ସେ ଉଚ୍ଚାଟ ହେଲେଣି। ବାପୁକୁ ସାଙ୍ଗରେ ଆଣିଲ ନାହିଁ, ବିନାୟକ ସସ୍ନେହ ପ୍ରତିବାଦ ଜଣାଇଲେ କାର୍ରେ ଉପବେଶନ କରି। ଏତିକିବେଳେ ଏଣିକି ତାକୁ ପଢ଼ାଇବା ପାଇଁ ଜଣେ ଉତ୍ତମ ଶିକ୍ଷକ ଆସୁଛନ୍ତି, ପୁତ୍ରବଧୂ ଜଣାଇଲେ। ଏବେଠୁ ଶିକ୍ଷକ? କ୍ଷୁବ୍ଧ କଣ୍ଠରେ ପ୍ରଶ୍ନ କଲେ ବିନାୟକ। ହଁ ବାବା, ସମୟ ବଦଳିଗଲାଣି, ନହେଲେ ବାପୁ ପ୍ରତିଯୋଗିତାରେ ପଛରେ ପଡ଼ିଯିବ, ବୋହୁ ଉତ୍ତର ଦେଲେ। ସେ ଶ୍ୱଶୁରଙ୍କ ପାଖରେ ବସିଥାନ୍ତି, ପୁଅ ବସିଥାନ୍ତି ଡ୍ରାଇଭର ପାଖରେ। ପ୍ରତିଯୋଗିତା? ବିସ୍ମୟ ସହକାରେ ପଚାରିଲେ ବିନାୟକ। ବୋହୁଙ୍କ ଉତ୍ତର ବୋଧହୁଏ ସେ ବୁଝିପାରିଲେ ନାହିଁ, ଅନ୍ୟମନସ୍କ ବି ହୋଇପଡ଼ିଥାନ୍ତି, କାରଣ ରାସ୍ତାର ବିଜୁଳି ଆଲୁଅରେ ତାଙ୍କର ମନେ ହେଉଥାଏ ଗାଡ଼ି ଭୁଲ ବାଟରେ ଯାଉଛି। ତେବେ ସେ ସମ୍ପର୍କରେ ସେ କିଛି ସନ୍ଦେହ ପ୍ରକଟ କରିପାରିବା ପୂର୍ବରୁ ଗାଡ଼ି ଯାଇ ରହିଲା ଗୋଟିଏ ପରିଚ୍ଛନ୍ନ ଦୁଇତଳ କୋଠାର ପୋର୍ଟିକୋ ଭିତରେ। ଏଠି ପୁଣି କ'ଣ? କେତେ ସମୟ ଲାଗିବ ରେ ବାବୁ? ସେ ସାମାନ୍ୟ ଅଧୈର୍ଯ୍ୟ କଣ୍ଠରେ ପ୍ରଶ୍ନ କଲେ। ବାପା, ତୁମ ପାଇଁ ଆମେ ଗୋଟାଏ ପକ୍କା ଚମତ୍କାର ବ୍ୟବସ୍ଥା କରିଛୁ। ସବୁବେଳେ ଏଠି ଅଛନ୍ତି ତାଲିମପ୍ରାପ୍ତ ସେବକ ସେବିକା। ଏହା ଗୋଟାଏ ବାର୍ଦ୍ଧକ୍ୟ ନିକେତନ, ତୁମର ସ୍ୱତନ୍ତ୍ର କୋଠରୀ, ବାରନ୍ଦା, ବାଲକୋନିରେ 12ଟି ଫୁଲକୁଣ୍ଡ। ସବୁଦିନ ଜଣେ ବିଶିଷ୍ଟ ଡାକ୍ତର ସବୁ ଅନ୍ତେବାସୀଙ୍କୁ ଦେଖିଯାଆନ୍ତି। ବୋହୁ ତୁମର ସବୁଦିନ ସନ୍ଧ୍ୟାରେ ଆସୁଥିବ, ବାପୁ ଆସିବ ପ୍ରତି ଶନିବାର ଓ ରବିବାର, ଆଉ ମୁଁ ତ ଆସୁଥିବି ବେଳ ପାଇବା ମାତ୍ରେ। ଏଥର ପୁଅ ଜଣାଇଲେ, ବୋହୁ କୋଠରୀରେ ଜିନିଷପତ୍ର ସଜାଡ଼ୁଥାନ୍ତି। ସେଦିନ ପୁଅର କଣ୍ଠସ୍ୱର ବିନାୟକ ବାବୁଙ୍କୁ ଏଡ଼େ ଅପରିଚିତ ଲାଗିଥିଲା ଯେ ସେ ଖାଲି ବଲବଲ ଅନାଇ ରହିଥିଲେ। ଅବଶ୍ୟ ଏହା ମଧ୍ୟ ଜଗଦୀଶ ବାବୁଙ୍କ ଅନୁମାନ। ଜରା ନିକେତନର କର୍ମଚାରୀମାନେ ଗଭୀର ସୌଜନ୍ୟ ପ୍ରଦର୍ଶନ ପୂର୍ବକ ବିନାୟକଙ୍କୁ ଧରି ନେଇଗଲେ। କୋଠରୀରେ ତାଙ୍କୁ ଥଇତାନ କରି ପୁଅ ବୋହୁ ବିଦାୟ ନେଲେ। ପ୍ରଭାତରେ ସେମାନଙ୍କୁ ଟେଲିଫୋନ୍ ଯୋଗେ ଖବର ମିଳିଲା,
ବୃଦ୍ଧଙ୍କୁ ରାତିରେ କେତେବେଳେ ଦ୍ୱିତୀୟ ଥର ପାଇଁ ଷ୍ଟ୍ରୋକ୍ ହୋଇଛି। ସେ ପୁନର୍ବାର ଆରୋଗ୍ୟ ନିକେତନକୁ ସ୍ଥାନାନ୍ତରିତ ହେଲେ। ସନ୍ଧ୍ୟାବେଳେ ସେ ପ୍ରାଣତ୍ୟାଗ କଲେ। ଜଗଦୀଶ ବାବୁ ଏ ବୃତ୍ତାନ୍ତର ପରିବେଷକ। ସେ ସନ୍ଧାନୀ ଓ ସନ୍ଦେହୀ ବ୍ୟକ୍ତି। ତାଙ୍କ ସମୀକ୍ଷା ଏବଂ ସିଦ୍ଧାନ୍ତ ସଂକ୍ଷେପରେ ଏହିପରି। ବହୁଙ୍କ ଦୁଇ ସଫଳ ବ୍ୟବସାୟୀ ଭାଇ ମଧ୍ୟେ ମଧ୍ୟେ ଆସି ବାପୁଙ୍କୁ ଗେଲ କରି ଯାଉଥାନ୍ତି। ଦିନେ ସେମାନେ ତାକୁ ପଚାରିଲେ, ବଡ଼ ହେଲେ ତୁ କ'ଣ ହେବୁ? ଭଲ ମଣିଷ, ବାପୁର ଉତ୍ତର। ତୋର ଆଦର୍ଶ କିଏ? ଜଣେ ମାମୁଁ ପଚାରିଲେ। ନଚିକେତା, ବାପୁର ଉତ୍ତର। କିଏ? ଏଥର ଦୁଇ ମାମୁଁ ପଚାରିଲେ। ରାଜନୀତି, ବ୍ୟବସାୟ, ସିନେମା, କ୍ରିକେଟ, ସେମାନେ ସେଭଳି ନାମଧାରୀ କୌଣସି ନାୟକଙ୍କୁ ମନେ ପକାଇ ପାରିଲେ ନାହିଁ। ଏକାଧିକ ଥର ଏହି ଧରଣର ପ୍ରହେଳିକାମୟ ଉତ୍ତର ଦୁଇ ମାମୁଙ୍କୁ ବିଚଳିତ କଲା। ସେ ଯାହା ହେଉ, ବିନାୟକଙ୍କ ଅନୁପସ୍ଥିତି ଭିତରେ ବୋହୁଙ୍କର ହୃଦବୋଧ ହୋଇଗଲା ଯେ ଜେଜେଙ୍କ ପ୍ରଭାବ ଯେତେ ମହତ୍ ହେଲେ ମଧ୍ୟ ବାପୁର ଭବିଷ୍ୟତ ପାଇଁ ତାହା ହେବ ଦୁର୍ଭାଗ୍ୟଜନକ। ଅତଏବ ଜେଜେ ଓ ନାତିକୁ ବିଚ୍ଛିନ୍ନ କରି ରଖିବା ଦିଗରେ ପୁଅ ବୋହୂ ନେଇଥିଲେ କଠୋର ଦୁଃଖଦାୟକ ନିଷ୍ପତ୍ତି। ଏଥିରେ ବାପୁର ଦୁଇ ସଫଳ ମାମୁଙ୍କର ଥିଲା ବିଶେଷ ଭୂମିକା। ବିନାୟକ ନାତିକୁ ଯାହା ପ୍ରଦାନ କରୁଥିଲେ ତାହା ବିଦ୍ୟା। ତାଙ୍କ ପୁତ୍ର ଏବଂ ପୁତ୍ରବଧୂ ତା ପାଇଁ ଚାହିଁଥିଲେ ଆଜିର ଶିକ୍ଷା। ଏହା ହିଁ ବିଡ଼ମ୍ବନା। ପୁତ୍ର, ପୁତ୍ରବଧୂ ଏମାନେ କେହି ମନ୍ଦ ମଣିଷ ନଥିଲେ, କିନ୍ତୁ ତଥାକଥିତ କାଳଧର୍ମର ଉର୍ଦ୍ଧ୍ୱକୁ ଯିବା ଭଳି ଇଚ୍ଛାଶକ୍ତି ବା ବ୍ୟକ୍ତିତ୍ୱ ଦୁହିଁଙ୍କରୁ କାହାରି ନଥିଲା। କିନ୍ତୁ ପ୍ରକୃତରେ ଆଜିର ସ୍ୱାର୍ଥପ୍ରଧାନ ଶିକ୍ଷା ଏବଂ ଶାଶ୍ୱତ ବିଦ୍ୟା ଭିତରେ ସମନ୍ୱୟ ସମ୍ଭବ। ବିଦ୍ୟାଦାନର ଦାୟିତ୍ୱ କିନ୍ତୁ ପିତାମାତା ଏବଂ ଆଶୁ ଅଭିଭାବକମାନଙ୍କୁ ଗ୍ରହଣ କରିବାକୁ ହେବ। ସେ ଦିଗରେ ସେମାନେ ସଚେତନ ରହି ନିଜ ନିଜକୁ ପ୍ରସ୍ତୁତ କରିବା ଚାହିଁ। ଏହା ଏକ ଅବାସ୍ତବ ଦାବି ନୁହେଁ। ମୋର ଏ ବିବୃତ୍ତି ଉପରେ ମୁଁ ଅଧିକ କିଛି କହିବାକୁ ଚାହେଁ ନା। କାହିଁକି କହିବି? ଆଜିର ଶିକ୍ଷିତ ପିତାମାତା ନିଜେ ନିଜେ ଏ ଘଟଣାର ମର୍ମ ଉପଲବ୍ଧ କରନ୍ତୁ, ନିଜେ ନିଜେ ସେମାନଙ୍କ ଦୃଷ୍ଟିକୋଣ ପୁନଃ ବିନ୍ୟସ୍ତ କରନ୍ତୁ। ଅର୍ଥ ଏବଂ ସନ୍ତୋଷ ଏକା କଥା ନୁହେଁ। ସାମାଜିକ ପ୍ରତିଷ୍ଠା ଏବଂ ଚେତନାଗତ ପ୍ରଗତି ଏକା କଥା ନୁହେଁ। ପ୍ରତିଯୋଗିତାରେ ସାଫଲ୍ୟ ଜୀବନର ଆଭିମୁଖ୍ୟ ନୁହେଁ। ଉପସଂହାରରେ ଖୁବ୍ ପ୍ରାସଙ୍ଗିକ ନହେଲେ ବି କହୁଛି, ପୁତ୍ର ଓ ପୁତ୍ରବଧୂଙ୍କ ପ୍ରତିକ୍ରିୟା କ'ଣ ହେଲା ଜଗଦୀଶ ବାବୁ କହିପାରିଲେ ନାହିଁ। ସେମାନଙ୍କ ଘରକୁ ଯିବା ତ ଦୂରର କଥା, ସେ ରାସ୍ତାରେ ମଧ୍ୟ ସେ ପସନ୍ତି ନାହିଁ। ଯେମିତି ଗୋଟାଏ ଭୌତିକ ଅଟ୍ଟହାସ୍ୟ ତାଙ୍କ ପଥରୋଧ କରେ। ଅବଶେଷରେ ସେ ଦେଇଥିଲେ ମୋତେ ଚମକାଇ ଦେବା ଭଳି ଏକ ମନ୍ତବ୍ୟ, ମନେହୁଏ ସେହି ରାସ୍ତାରେ ଅବ୍ୟାହତ ରହିଛି ଜଣେ ଉଦୀୟମାନ ନଚିକେତାର କଣ୍ଠରୋଧ କରିବାର ଷଡ଼ଯନ୍ତ୍ର। ବ୍ୟାପାରଟିର ଏହି ସମାପ୍ତିର ସମୟ ବିଂଶ ଶତାବ୍ଦୀର ଶେଷ ଦଶକ। ଏ ଲେଖକର ଆଶା ଓ ପ୍ରାର୍ଥନା ନାତିଟି ଭିତରେ ନଚିକେତା ଦୀର୍ଘଜୀବୀ ହେବ।